हाय फ्रेंड्स, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲେଇ ନେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ନା? ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି। ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ପାନ ଜାଣିଛନ୍ତି ନା? ପାନକୁ ତ ସମସ୍ତେ ଜାଣିଥିବେ, କିନ୍ତୁ କେବେ ଭାବିଛନ୍ତି ପାନ କେମିତି ହୁଏ, କେଉଁଠି ହୁଏ? ତ ଆପଣଙ୍କୁ ମୁଁ ସେଇ ଜାଗା ବୁଲେଇ ନେବି। ଚାଲନ୍ତୁ ମୋ ସାଥିରେ। ତାହେଲେ ଡେରି କାହିଁ କରୁଛନ୍ତି? ମୁଁ ଆଜି ଆପଣଙ୍କୁ ବୁଲେଇବି ପାନ ବର୍ଜ୍ୟ, ଯାହାକୁ ପାନ କ୍ଷେତ କୁହାଯାଏ, ପାନ ବର୍ଜ୍ୟ କୁହାଯାଏ। ତ ମୁଁ ଆଜି ଆପଣମାନଙ୍କୁ ସେଇ ଜାଗାକୁ ନେଇ ଯାଉଛି। ଲେଟ୍ସ ଗो। ରାସ୍ତା କେମିତି ଦେଖୁଛନ୍ତି ନା? ଏ ଯେ ବର୍ଷା ହେଇଥିଲା ନା, ଜଙ୍ଗଲ ପୁରା ହେଇଯାଇଛି ରାସ୍ତା। ଆମେ ପହଞ୍ଚି ଗଲେ ଆସିକି ପାନ ବର୍ଜ୍ୟ। ଏମିତି ହୁଏ, ଉପରେ ଛାଉଣି ଥାଏ ନା, ବେଶୀ ଖରା ହେଲେ ପାନ ବର୍ଜ୍ୟ ପୁରା ଅବସ୍ଥା ସରିଯିବ, ମାନେ ଶୁଖି ହେଇଯିବ ନା। ସେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ମୋ ଭାଇ ଆଗରେ ଚାଲିଛନ୍ତି। ଏମିତି ଆପଣ କେବେ ପାନ ବର୍ଜ୍ୟ ଦେଖିଥିଲେ କି ଆପଣଙ୍କ ଘରେ ପାନ ବର୍ଜ୍ୟ ଅଛି? ତ ମୋତେ କମେଣ୍ଟ କରିକି କୁହନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ।